ଥରେ ଆମର ଅନୁଭବ 2016 ମସିହାର କଥା, ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ସେ ବର୍ଷ ଆମେ ଧାରା ବିବରଣୀ ଦେବା ପାଇଁ ଶ୍ରୀକ୍ଷେତ୍ରରେ ଥାଉ। ଆପଣମାନେ ଜାଣିଥିବେ ସେ ସମୟରେ ଏକ ଯେତେବେଳେ ଭଗବାନ ଚକ୍ରରାଜଙ୍କର ଗୋଟି ପହଣ୍ଡି କାର୍ଯ୍ୟ ଶୁଭାରମ୍ଭ ହୋଇଥିଲେ, ଏ ସମୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଭୀଷଣ ଗଣ୍ଡଗୋଳ ହୋଇଥିଲା। ରାତି 8:30 ଭିତରେ ସମୟ ହେବ ଏବଂ ଏହି କ୍ରମରେ ଭଗବାନ ଚକ୍ରରାଜଙ୍କର ପହଣ୍ଡି 1.5 ଘଣ୍ଟା ବିଳମ୍ବ ହୋଇଥିଲା। ଯଦି ଭଗବାନ ସୁଦର୍ଶନ 8:30 ସମୟ ରାତି 8:30 ପହଣ୍ଡି ବିଜେ କରିଥାନ୍ତେ, 3 ଘଣ୍ଟା ମଧ୍ୟରେ ମହାପ୍ରଭୁମାନଙ୍କର ନୀଳାଦ୍ରି ବିଜେ ନୀତି ସମାପ୍ତ ହୋଇଥାନ୍ତା, ପହଣ୍ଡି ସମାପ୍ତ ହୋଇଥାନ୍ତା ଏବଂ ମହାପ୍ରଭୁ ନୀଳାଦ୍ରି କନ୍ଦରାଧୀଶ୍ୱର ନୀଳାଚଳରେ ଅବସ୍ଥାନ କରିଥାନ୍ତେ। କିନ୍ତୁ ଯେଣୁ ମହାପ୍ରଭୁଙ୍କର ପହଣ୍ଡି 1.5 ଘଣ୍ଟା ବିଳମ୍ବ ହୋଇଥିଲା, ସେହି କ୍ରମରେ ଭଗବାନ ଚକ୍ରରାଜଙ୍କର ପହଣ୍ଡି 10:00 ବେଳେ ଆରମ୍ଭ ହେଲା ଏବଂ ମହାପ୍ରଭୁ ଜଗନ୍ନାଥ ପ୍ରାୟ 12:30 ରାତି 1:30 ମଧ୍ୟରେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କଲେ। ଆମେ ତା'ର ପ୍ରତ୍ୟକ୍ଷଦର୍ଶୀ। ରାତି ପ୍ରାୟ 11:30 ସମୟରେ 30 ଜଣ ଖ୍ରୀଷ୍ଟିଆନ ଭକ୍ତ, ଭକ୍ତର ଜାତି ନଥାଏ କିନ୍ତୁ ସାଧାରଣ ଲୋକମାନଙ୍କର ଅବଗତି ନିମନ୍ତେ ଆମେ କହିରଖୁ, ୟୁରୋପ ମହାଦେଶରୁ 30 ଜଣ ଅଣହିନ୍ଦୁ ଇସ୍କନ ଭକ୍ତ ଆସିଥିଲେ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ନୀଳାଦ୍ରି ବିଜେ ହେଉଛି ଶେଷ ଦର୍ଶନ, ଏହାପରେ କାଳିଆ ସାନ୍ତଙ୍କର ଗୋଟିଏ ବର୍ଷ ପାଇଁ ଦର୍ଶନ ହୋଇପାରିବ ନାହିଁ। କିନ୍ତୁ ଦିଲ୍ଲୀ ଏୟାରପୋର୍ଟରେ ସେମାନଙ୍କର ଉଡ଼ାଜାହାଜ ପ୍ରାୟ 1.5 ଘଣ୍ଟା ବିଳମ୍ବ ହୋଇଥିଲା। ଯଦି ସେମାନେ 1.5 ଘଣ୍ଟା ବିଳମ୍ବରେ ଆସି ପହଞ୍ଚିଥାନ୍ତେ ଏବଂ ମହାପ୍ରଭୁଙ୍କର ପହଣ୍ଡି ରାତି 8:30 ଆରମ୍ଭ ହୋଇଥାନ୍ତା, ବୋଧେ ମହାପ୍ରଭୁ ରାତି 11:00 ସୁଦ୍ଧା ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଥାନ୍ତେ। ପ୍ରଭୁ 1.5 ଘଣ୍ଟା ବିଳମ୍ବ କରେଇଲେ ଭଗବାନ ଚକ୍ରରାଜଙ୍କୁ। ଏଣୁ ସେ ଭକ୍ତମାନେ ଯେଣୁ ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ କଲେ, ବିଶ୍ୱାସ କରନ୍ତୁ ସମସ୍ତଙ୍କ ଆଖିରୁ ଧାରଧାର ଲୁହ ବହିଯାଉଥିଲା। କାରଣ ମହାପ୍ରଭୁ ତାଙ୍କୁ ଅପେକ୍ଷା କରି 1.5 ଘଣ୍ଟା କାଳ ନନ୍ଦୀ ଘୋଷ ରଥର ଚକା ବୈଠିରେ ବିରାଜମାନ କରିଥିଲେ। ତେଣୁ ପ୍ରଭୁ ଏଥିପାଇଁ ଭକ୍ତବତ୍ସଳ। ଯେଉଁ ୟୁରୋପର ଭକ୍ତମାନେ ଓଡ଼ିଆ ଭାଷା ଜାଣନ୍ତିନି, ସଂସ୍କୃତ ଜ୍ଞାନ ଜାଣନ୍ତିନି, ଦିନେ ଶ୍ରୀକ୍ଷେତ୍ର ଆସିନାହାନ୍ତି, ଦିନେ ଗରୁଡ଼ ପଛପଟେ ଠିଆ ହୋଇନାହାନ୍ତି, ଦିନେ ଅବଡ଼ା ଖାଇନାହାନ୍ତି, ତାଙ୍କୁ ମହାପ୍ରଭୁ 1.5 ଘଣ୍ଟା ଅପେକ୍ଷା କରି ରହିପାରନ୍ତି। ଏବଂ ସର୍ବୋପରି ନିଜର ଆୟୁଧ ରାଜ ଚକ୍ରରାଜ ଭଗବାନ ସୁଦର୍ଶନଙ୍କୁ 1.5 ଘଣ୍ଟା ଅପେକ୍ଷା କରାଇପାରନ୍ତି, କିନ୍ତୁ ଭକ୍ତକୁ ଉପେକ୍ଷା କରନ୍ତିନି। ଯେଣୁ ଭକ୍ତ ରାଜମାନେ, ପରମ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଶ୍ରୀମନ୍ଦିରକୁ ଆସିଛନ୍ତି, ଏ ଆମର ଆନ୍ତରିକ ଅନୁଭବ। ଏବଂ ଏହାକୁ ଦେଖିଲା ପରେ ପ୍ରତ୍ୟକ୍ଷ ଭାବରେ ଆମେ ମଧ୍ୟ ରୋମାଞ୍ଚିତ ହେଲୁ। ଏହା ଆମର ପ୍ରତ୍ୟକ୍ଷ ଅନୁଭବ। ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ, ସେ ଭାଷାଗ୍ରାହୀ ନୁହନ୍ତି, ସ୍ତବଗ୍ରାହୀ ନୁହନ୍ତି, ମନ୍ତ୍ରଗ୍ରାହୀ ନୁହନ୍ତି, ସ୍ତୋତ୍ରଗ୍ରାହୀ ନୁହନ୍ତି, ସେ କେବଳ ଭାବକୁ ସ୍ୱୀକାର କରନ୍ତି। ତେଣୁ ମଣିମା ହେଉଛନ୍ତି ଭାବ ବିନୋଦିଆ। ଜୟ ଜଗନ୍ନାଥ।